ଆଜି ମୁଁ ଘରେ ମାଣ୍ଡିଆ ପିଠା କରୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେମିତି ନୂଆ ଟେକ୍ନିକ୍ ଭଳିଆ କରିଛି। ବିରି ଚକୁଳି ଆଣ ଥିଲା, ତା ଦେହରେ ମାଣ୍ଡିଆ ଗୁଣ୍ଡ ଯେଉଁ ବଜାରରେ ପ୍ୟାକେଟରେ ମିଳୁଛି ତାକୁ ଆଣିକି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ରଖିଦେଲି, ମାଣ୍ଡିଆଟା ଟିକେ ମେଲ୍ଟ ହେଇଯିବ ତା ଦେହରେ। ତାପରେ ହେଇସାରିଲା ପରେ କଲା ବେଳକୁ ତାକୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲି। ଲୁଣ ପକାଇକି ଭଲସେ ଗୋଳେଇ ଦେଇକି ତାପରେ ଏମିତି ବିରି ଚକୁଳି ଯେମିତି କରନ୍ତି ତାକୁ ପତଳା ପତଳା ଟିକେ କରିକି ତାକୁ ରଖିଦେଲି, ଘୋଡ଼େଇ ଦେଲି। ତାପରେ ତେଲ ତା ଉପରେ ଦେଇଦେଲି। ଯେମିତି ବିରି ଚକୁଳି ଯେମିତି ଲାଗେ ସେମିତି ଲାଗିବ। ଟୋଟାଲି ମାନେ ମାଣ୍ଡିଆରେ ପଡ଼ିଛି ବୋଲି କିଛି ଜଣାପଡ଼ିବନି। ଯାହା ତରକାରୀ ଥିଲା, ଆମର ସୋୟାବିନ୍ ତରକାରୀ ଥିଲା, ତା ଦେହରେ ଟିକେ ସୋୟାବିନ୍ ତରକାରୀ ଦେଲି। ପିଠାଟା ଆଉ ଟିକେ ଚଟପଟିଆ ହେବ ବୋଲି ଟିକେ ଲଙ୍କା ପିଆଜ ଦେଇଦେଲି, ମିକ୍ସଚର୍ ଟିକେ ପକାଇଦେଲି। ଦେଖନ୍ତୁ ମୋ ପିଠା କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ।